ବାଘ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଗାଧବାକତରା ଗ୍ରାମବାସୀ। ଆମେ ଆଜି ଏହି ଗାଧବାକତରା ଗ୍ରାମରେ ଆସି ପହଞ୍ଚିଛୁ। ଆମ ସହ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସେ ଯାହା କହିଥିଲେ କି ଗତକାଲି ଗୋଟିଏ ତାଙ୍କର ଯେଉଁ ଛୋଟ ବାଛୁରୀ ଥିଲା ତାକୁ ବାଘ ଉଠାଇ ନେଇଥିବା ସେ ଯାହା କହୁଛନ୍ତି। ଆମ ସହ ଗାଁର ଜଣେ ଯୁବକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା ଗତକାଲି ଘଟଣା ବିଷୟରେ ଆପଣ କ'ଣ କହିବେ? ଆଜ୍ଞା, ମୁଁ କହିବାକୁ ଚାହେଁ, ବାଘ ନାହିଁକି ତିନି ଚାରି ଦିନ ହେଲାଣି ବାଘ ଆସି ଘର ପାଖ ଆସିକି ଇଏ ବାଡ଼େଇ ନେଉଛି ସାର୍। ସେ କ'ଣ ଖାଇବା ପାଇଁ ନେଉଛି? ଆମେ ଏଇ ସାହିର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଚାଲିପାରୁନୁ। ଛୋଟ ଛୋଟ ପିଲା ଛୁଆ ଅଛନ୍ତି, ସେମାନେ ଭୟଭୀତ ହୋଇ ରାତି ଆଠଟା ହେଲେ ଶୋଇଦେଉଛନ୍ତି। ଆଜ୍ଞା, ଆରେ ଏଇଟାକୁ ଯେମିତିକି ଫରେଷ୍ଟବାଲାକୁ ଆମେ ଜଣାଇଲୁ, ଫରେଷ୍ଟବାଲା ତା'ର କିଛି ନିଷ୍ପତ୍ତି ନେଉନାହାନ୍ତି। ତାପରେ ଆମେ ପୁରା ଏଇ ସାହିର ଲୋକ ସବୁ ଭୟଭୀତରେ ଅଛୁ, ଆମେ କ'ଣ କଲେ ଆମେ ସେ ଭୟରୁ ମୁକ୍ତି ପାଇବୁ? ନିହାତି ଭାବରେ ଯେଉଁ ଯୁବକ ଥିଲେ ସେ ଯାହା ସିଧାସଳଖ କହିଛନ୍ତି, ପୁରାପୁରି ଭାବରେ ଭୟଭୀତ ଅଛନ୍ତି। ଯେ ବନ ବିଭାଗ ମଧ୍ୟ ସେମାନେ ସୂଚନା ଦେଇଥିଲେ, ବର୍ତ୍ତମାନ ବନ ବିଭାଗ ମଧ୍ୟ ପହଞ୍ଚିଛନ୍ତି। ଆମ ସହ ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣଙ୍କର ଗତକାଲିର ଯେଉଁ ଘଟଣା ଆପଣ ଦେଖିଛନ୍ତି? ଆଜ୍ଞା, ମୁଁ କହିବାକୁ ଚାହୁଁଛି, ରାତି କଥା ହେଇଗଲେ ମୁଁ ଆସିଥିଲି ଇଏ ଯେଉଁ ମୈଦଲପୁର କତ୍ରା, ତାପରେ ସେଠି ଯେଉଁ ଆମର ସେ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ନେଇକି ଯେଉଁ ଇଏ ଯେଉଁ ତା ବ୍ରିଜ୍ ପାଖରେ ପୁରା ରୋଡ୍ ସାମ୍ନାରେ ଏକ ବସିଥିଲା। ତାପରେ ଆମେ ନେଇକି ଚାରି ତିନି ଚାରି ଜଣ ଆସିଲୁ, ତାପରେ ଫେର୍ ନେଇକି ପଳେଇଲୁ। ତାପରେ ଟିକେ ନେଇକି ପଛକୁ ନେଇକି ଘୁଞ୍ଚିଲା, ନେଇକି ତାପରେ ନେଇକି ଆଗକୁ ଦେଖିଲା ସେଥିରେ ନଥିଲା। ତାପରେ ସକାଳେ କ'ଣ ହେଇଛି ମୁଁ ଶୁଣୁଛି ଯେ ବାଛୁରୀ ଦୁଇଟା ତାନି ଖାଇଦେଇଛି। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯେଉଁ ଗ୍ରାମର ଜଣେ ଯୁବକ ଥିଲେ ସେ ଯାହା କହିଛନ୍ତି, ବାଛୁରୀ ଗାଁର ଦୁଇ ବାଛୁରୀକୁ ବାଘ ଉଠାଇ ନେଇଛି। ଆମ ସହିତ ଆଉ ଜଣେ ଗ୍ରାମର ଜଣେ ମହିଳା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା ଆପଣ, ଆପଣମାନେ କେତେ ଭୟଭୀତ ଅଛନ୍ତି ଏବଂ କ'ଣ କହିବେ ବିଷୟ? ବାଘ ଆସି ଆମ ବାଛୁରୀକୁ ନେଇଯାଇଛି, ସେ ଖାଇଛି ଆମର ଛୁଆକୁ, ଆଉ ଧରି ଆମେ ବାହାରେ କିଛି ବାହାରି ପାରୁନୁ। ଫର୍ସକୁ ମିଶି ଜଣାଇଲାକୁ ତାଙ୍କେ କିଛି ସାହାଯ୍ୟ କରୁନାହାନ୍ତି, ଆମ ଛୁଆ ପୁଅକୁ ଧରି ଆମେ ବାହାରେ ବାହାରି ପାରୁନୁ। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯେଉଁ ଗ୍ରାମବାସୀ ଥିଲେ ପୁରାପୁରି ଭାବରେ ଗୋଟିଏ ପ୍ରକାର ଭୟଭୀତ ହୋଇକି ଅଛନ୍ତି। ସେମାନେ ଯାହା ବନ ବିଭାଗକୁ ସୂଚନା ମଧ୍ୟ ଦେଇଥିଲେ, ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତା ହେତୁ ସେମାନେ ନିଜକୁ ସୁରକ୍ଷିତ ମଧ୍ୟ ମନେ କରୁନାହାନ୍ତି। ସେ ଯାହା ମହିଳା ଜଣକ ଯାହା କହିଥିଲେ ଯେ ସନ୍ଧ୍ୟା ହେଲେ ସେମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି ବୋଲି ସେ ଯାହା କହିଥିଲେ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।